ମୁଖ୍ୟମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ ପରେ ସାରା ରାଜ୍ୟରେ ଡାକ୍ତରଖାନା ଚଢ଼ଉ ହେଉଥିବା ବେଳେ ଆଜି ଭଦ୍ରକ ମୁଖ୍ୟ ଡାକ୍ତରଖାନାରେ ପୁଲିସ କରିଥିଲା ଗୋଟେ ବଡ଼ ଧରଣର ଚଢ଼ଉ ଏବଂ ଏହି ଚଢ଼ଉରେ ଚାରିଜଣ ଦଲାଲଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଭଦ୍ରକ ପୁଲିସ ଏବଂ ଥାନା ଅଧିକାରିଣୀ ସରୋଜିନୀ ସିଂଙ୍କ ସାଙ୍ଗରେ ଗୋଟେ ଟିମ୍ ସ୍ୱତନ୍ତ୍ର ଟିମ୍ ଆସି ଚଢ଼ଉ କରିଛନ୍ତି ଭଦ୍ରକ ମୁଖ୍ୟ ଡାକ୍ତରଖାନାରେ। ଏଇ ଯେଉଁ ଉପସ୍ଥିତ ଅଛନ୍ତି ଜନତା, ଆମେ ତାଙ୍କୁ ପଚାରିକି ବୁଝିବା ଏଇଟା କେତେ ଦୂର ସ୍ୱାଗତଯୋଗ୍ୟ ଆଉ ଜନତା କେତେ ଦୂର ସ୍ୱାଗତ କରିଛନ୍ତି ଏହାକୁ ଆମେ ପଚାରିକି ବୁଝିବା। କ'ଣ କହିବେ ଆଜିର ଏଇ ଯେଉଁ ଚଢ଼ଉ ବିଷୟରେ ଆପଣ କ'ଣ କହିବେ? ଚଢ଼ଉ ଯାହା ହେଇଛି ତ ସ୍ୱାଗତଯୋଗ୍ୟ କଥା, ସରକାର ଯେଉଁ ପ୍ରକାର ନିଷ୍ପତ୍ତି ନେଇଛନ୍ତି ଇଏ ମଧ୍ୟ ସ୍ୱାଗତଯୋଗ୍ୟ, କିନ୍ତୁ ଚଢ଼ଉ ନାଁରେ ଯଦି ସାଧାରଣ ଲୋକଙ୍କୁ ନେଇଯାଏ ଏଇଟା ଟିକେ ଭଲ କଥା ନୁହଁ। କିନ୍ତୁ ବାସ୍ତବରେ ଦଲାଲି ତ ଚାଲିଛି ସାରା ଓଡ଼ିଶା, କ'ଣ ସାରା ଭାରତବର୍ଷ ଦଲାଲି ଚାଲିଛି। ଓଡ଼ିଶା ସରକାର ଯେଉଁ ପ୍ରକାର ପଦକ୍ଷେପ ନେଇଛନ୍ତି ସ୍ୱଚ୍ଛ, ଯେ ମେଡ଼ିକାଲରେ ଦଲାଲମାନେ ଦଲାଲ ମୁକ୍ତ ହେବା ଦରକାର। ସାଧାରଣ ଜନତା ଯେଉଁମାନେ ଆସୁଛନ୍ତି, ଗରିବ ଖଟିକିଆ ବହୁତ ତଳ ଅଞ୍ଚଳ ଆସୁଛନ୍ତି, ସେମାନେ ଜାଣିପାରୁନାହାନ୍ତି ଛୋଟ ମେଡ଼ିକାଲରେ ଯେଉଁ ଟ୍ରିଟମେଣ୍ଟ ଅଛି ସେଇଟା ମଧ୍ୟ ଯାଇକି ସେ ପ୍ରାଇଭେଟଲି କରୁଛନ୍ତି, ଯେଉଁଥିପାଇଁ ଯେଉଁଠିକି ଏଠି ଟଙ୍କାଟେ ଖର୍ଚ୍ଚ ହେବାର ଆବଶ୍ୟକତା ନାହିଁ ସେ ଜାଗାରେ ସେମାନେ ହଜାର ଟଙ୍କା ଦେଇକି ଚାଲିଯାଉଛନ୍ତି, ସେ ଜାଗାରେ କିଛି ଦଲାଲି କାମ କରୁଛନ୍ତି। ସେଥିପାଇଁ ସରକାର ଯେଉଁ ବ୍ୟବସ୍ଥାଟା କଲା ଦଲାଲମାନଙ୍କୁ ହଟେଇ ଦେଲେ ତ ସାଧାରଣ ଲୋକମାନେ ଉପକୃତ ହେବେ, ବହୁତ ଭଲ କଥା, ସ୍ୱାଗତ କଥା, ଆମେ ମଧ୍ୟ ସମସ୍ତେ ଏ କଥାକୁ ସ୍ୱାଗତ କରୁଛୁ। କିନ୍ତୁ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ନ ହେଉ, ଯେ ବାସ୍ତବ ଦଲାଲମାନଙ୍କୁ ନ ନେଇ ଯଦି ସାଧାରଣ ଯେଉଁମାନେ ଶହେ ଟଙ୍କା ନେଲେ ତାଙ୍କ ପରିବାର ଚଳିବ ସେଭଳିଆ ଲୋକକୁ ଯଦି ନେଇଯାଏ ସେଇଟା ବଡ଼ ଦୁଃଖର କଥା ଅଛି। ବର୍ତ୍ତମାନ କହିବାକୁ ହେଲେ ଭାଇ ଆମର କହିଲେ ଯେ କମ୍ ସେ କମ୍ ନିରୀହ ଜନତା ଏଥିରେ ନ ଫସନ୍ତୁ ଏବଂ ପ୍ରକୃତ ଦଲାଲ ଯେ ସେମାନେ ଗିରଫ କରନ୍ତୁ, ଆପଣଙ୍କର କ'ଣ କହିବେ ଏ ବିଷୟରେ? ଆପଣ କ'ଣ କହିବେ? ସରକାରଙ୍କ ଯେଉଁ ପଦକ୍ଷେପକୁ ଆମେ ବହୁତ ସ୍ୱାଗତ କରୁଛୁ, ବୁଝିପାରିଲେ କି? ଏହାଦ୍ୱାରା ଦୁର୍ନୀତି ମୁକ୍ତ ଯେଉଁ ଇଏ ଅଛି, କିନ୍ତୁ ଏହାଦ୍ୱାରା ଲୋକଙ୍କର ସହଯୋଗ ଦରକାର ଏ ଭିତରେ। ଆ ଭିତରେ ପୋଲିସରେ ବି ଯେଉଁ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ହେଉଛି, କିନ୍ତୁ ସେଇଟା ଦେଖିକି ଲୋକଙ୍କ ପରଫେକ୍ଟ ଲୋକଙ୍କ ଉପରେ ସେଇଟାକୁ ଯେଉଁମାନେ ଆକ୍ଚୁଆଲି ଦଲାଲି କରୁଛନ୍ତି ତାଙ୍କ ଭିତରେ ଇନଭେଷ୍ଟିଗେସନ୍ କରିକି ସେଇମାନଙ୍କୁ ହିଁ ଧରାଯାଉ, ହେଲେ ଏହାଦ୍ୱାରା ଦୁର୍ନୀତି ମୁକ୍ତ ହୋଇପାରିବ। ଆଉ ଗରିବ ଲୋକ ଯେଉଁମାନେ ଗାଁରୁ ଆସୁଛନ୍ତି ସେମାନେ ଆଦେହରେ ଏହାଦ୍ୱାରା ଯୋଜନା ପାଇପାରିବେ, ଯେଉଁଟାକି ଯେଉଁ ଆଜି ଯେଉଁ ହେଲା ଏ ବିଷୟରେ ଆକ୍ଚୁଆଲି ଗରିବ ଲୋକ ଯେମିତି ଫାଇଦା ପାଆନ୍ତୁ ଆ ଭିତରେ। ତ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରୁ ଆମେ ବର୍ତ୍ତମାନ ସାଧାରଣ ଜନତାଙ୍କୁ ପଚାରି ବୁଝୁଥିଲୁ। ପ୍ରତିଜ୍ଞା ଟିଭିର ଏକ୍ସକ୍ଲୁସିଭ୍ ନ୍ୟୁଜ୍ ଥିଲା ଏଇଟା। ତ ଅଶ୍ୱିନୀ କୁମାର ପାଢ଼ୀ, ପ୍ରତିଜ୍ଞା।